ପିଲାମାନେ ଏଇଟା ହେଉଛି ତୁମର 10 ମିନିଟ୍ର ସିସି ଏକ୍ଜାମ୍ ହେଉଛି ପୁରା 100% ରିଏଲ୍ କୋଶ୍ଚିନ୍ ପୁରା 100% ରିଏଲ୍ କୋଶ୍ଚିନ୍ କେବେ ଫେକ୍ ବୋଲି ଭାବନ୍ତନି। ମୋ ଧଳା ହେଉଛି ବୋଲି କେବେ ଛାଡ଼ି ଚାଲନ୍ତନି କାରଣ ଏହା ପିଡିଏଫ୍ଟା କେବେ ଫେକ୍ ବୋଲି ଭାବନ୍ତନି ପିଲାମାନେ ଭାରି ମହଙ୍ଗା ପଡ଼ିବ। ମାନେ 100% ରିଏଲ୍ 100% ରିଏଲ୍ ଫେକ୍ ଜମାରୁ ବି ନୁହେଁ ଫେକ୍ ଜମାରୁ ବି ନୁହେଁ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର ଏଥିରେ 15ଟି କୋଶ୍ଚିନ୍ ଆଣିଛି। ଯଦି 5 ସବସ୍କ୍ରାଇବ୍ ପ୍ଲସ୍ ଆଜି ହୋଇଯାଏ ତାହେଲେ ଆଜି ରାତି ମଧ୍ୟରେ ସବୁ କୋଶ୍ଚିନ୍ ଅପଲୋଡ଼ କରିଦେବି। ନା କୋଶ୍ଚିନ୍ ପଢ଼ିବା ଚାଲନ୍ତୁ ଦେଖିବା। ଜର୍ମାନୀରେ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ଏଇଟା ଗୋଟେ କୋଶ୍ଚିନ୍ ପୁରା ରିଏଲ୍ କୋଶ୍ଚିନ୍ ପଢ଼ିବ ମାନେ ହିଁ ପଢ଼ିବ ଆପଣ ଏକ୍ଜାମ୍ରେ। ତାପରେ କ'ଣ ନା ମାଉଣ୍ଟ ବ୍ୟାଟେନ୍ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ଚାଲନ୍ତୁ ତାପରେ କୋଶ୍ଚିନ୍ ଦେଖିବା। ଚାଲନ୍ତୁ ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ତାପରେ କ'ଣ ଦେଇଛି ନା ବିହାର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନେ ସରକାର ଦ୍ୱାରା ଘୋଷଣାର କାହିଁକି? ଘୋଷଣାର ଶିକାର ହେଲେ କାହିଁକି? ନା ତାପରେ ଦେଖିବା ଲାଲା ଲାଜପତ ପରିଣୟରେ ଉଦ୍ଦେଶ୍ୟ କ'ଣ ଥିଲା? ନା ଯେଉଁ ପ୍ରଣୟ ହେଇଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ 100% ଇଏ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ 1K କ'ଣ 5K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତାର ଉତ୍ତର ବି ମୁଁ ଆଣିବି। ଆପଣ ବ୍ୟସ୍ତ ହେବାର କିଛି ନୁହେଁ, ଉତ୍ତର ବି ଆଣିପାରିବ। ତାପରେ ନମ୍ବର କୋଶ୍ଚିନ୍ ଦେଖିବା। ବିହାର ଚମ୍ପାରନ୍ ଜିଲ୍ଲାରେ ତ ଏଇଟା ଦେଖିଛେ। ତାପରେ ନମ୍ବର କୋଶ୍ଚିନ୍ ଦେଖିବା। ଏଇଟା ଅଛି ପୁରା ରିଏଲ୍ କୋଶ୍ଚିନ୍ ପିଲାମାନେ କେବେ ଫେକ୍ ବୋଲି ଭାବନ୍ତନି କିମ୍ବା ଭିଡ଼ିଓ ଛାଡ଼ି ଯାଆନ୍ତୁ। ଦକ୍ଷିଣ ଆଫ୍ରିକାରେ ଶ୍ଵେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଭାରତୀୟ ମାନେ କିପରି ଆଚାରିତ ହେଉଥିଲେ ତାଙ୍କ ତାହା ବର୍ଣ୍ଣନା କର। ତାପରେ ଅଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଦମନ କରିବା ପାଇଁ ଇଂରେଜ ସରକାର କି ପଦକ୍ଷେପ ନେଇଥିଲେ? ପିଲାମାନେ ଆପଣ 360 କିମ୍ବା 700P ରେ ଦେଖନ୍ତୁ ଭିଡ଼ିଓ। ଆପଣଙ୍କୁ ଝାପ୍ସା ଦେଖାଯିବ। କେବେ କମେଣ୍ଟ କରନ୍ତୁ ନାହିଁ। 100% ରିଏଲ୍ ପିଲାମାନେ ଆପଣ ଏକ୍ଜାମ୍ ପଢ଼ିବ ମାନେ ହିଁ ପଢ଼ିବ 100%। ଆଗ ସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇ ରହେ 100% ରିଏଲ୍ 100% ରିଏଲ୍। କେବେ ଫେକ୍ ବୋଲି ଭାବନ୍ତନି, ଫେକ୍ ବୋଲି କମେଣ୍ଟ କରନ୍ତୁନି, ସେୟାର କରନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ଟାର୍ଗେଟ୍ ଅଛି 500 ଅଛି ଟାର୍ଗେଟ୍ 500। ଆପଣ 1K କରିଦେଲେ ଆର ଆନ୍ସର ଆଉ ଯେତିକି କୋଶ୍ଚିନ୍ ଅଛି ଆର ଆନ୍ସର ମଧ୍ୟ ଆଣିବେ। ଜଲ୍ଦି ଜଲ୍ଦି ଦେଖିବା। କେବେ ଫେକ୍ ବୋଲି ଭାବନ୍ତନି ପିଲାମାନେ 100% ରିଏଲ୍। ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ଓ ଜାତୀୟ ଗ୍ରାମୀଣ ନିಯೋଜନା ଯୋଜନା ତାର ମଧ୍ୟରେ ପାର୍ଥକ୍ୟ ଦେଶ ଦେଇଛି। ଆଉ ପ୍ରାବଧିକ ବେକାରୀ ଆଉ ସ୍ଥାନୀୟ ବେକାରୀ ଏହା ମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। 100% ରିଏଲ୍ ପିଲାମାନେ। ରାତି ମଧ୍ୟରେ ସବୁ କୋଶ୍ଚିନ୍ ଅପଲୋଡ଼ ହେଇଯିବ। ସବଜେକ୍ଟରେ ଆଣିଛି ଅବଜେକ୍ଟରେ ମଧ୍ୟ ଅପଲୋଡ଼ ହେଇଯିବ। 100% ରିଏଲ୍ ପିଲାମାନେ। କେବେ ଫେକ୍ ବୋଲି ଭାବନ୍ତନି। ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଏଇ ଭିଡ଼ିଓ କୋଉଠି ବି ଆପଣଙ୍କୁ ମିଳିବନି। ତାପରେ ନମ୍ବର କୋଶ୍ଚିନ୍ ଦେଖିବା। କହିଛି ନା 19 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଜାତୀୟ ଚେତନା ସୃଷ୍ଟି କରିବାରେ ସାହିତ୍ୟ ଓ ସମ୍ବାଦପତ୍ର ଭୂମିକା କିପରି ବର୍ଣ୍ଣନା କର? ନା ଓଡ଼ିଆ ସାହିତ୍ୟ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ମିଶ୍ରଣରେ ହରେକୃଷ୍ଣ ମହାତ୍ମା ଭୂମିକା ବର୍ଣ୍ଣନା କର। ଆପଣ ଯଦି ଏହାର ଆନ୍ସର ବି ପାଇବାକୁ ଚାହୁଁଛନ୍ତି ତାହେଲେ ଆଜି ଚ୍ୟାନେଲ୍ 1K ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଆନ୍ସର ଭିଡ଼ିଓ ଆଣିବି। ଆପଣ ଖୋଜିବାକୁ ବି ବହି ପଡ଼ିବନି। କୋଶ୍ଚିନ୍ ପଢ଼ିକି ଯାଇକି 100ରୁ 100 ମାର୍କ ରଖିପାରିବେ। 100ରୁ 100 ମାର୍କ ରଖିପାରିବେ। ଚାଲନ୍ତୁ ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। ହଁ ଚାଲନ୍ତୁ ଦେଖିବା। ଅମାନ୍ୟ ରାଶି କ'ଣ? କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ହରାଇଥାନ୍ତି? ତାହେଲେ ଦେଖିବା ଭାରତର ମୁକ୍ତ ଅବାଧି ନିର୍ବାଚନ ପାଇଁ ଥିବା 2ଟି ଶର୍ତ୍ତ ମଧ୍ୟ ଉଲ୍ଲେଖ କର। ପିଲାମାନେ ଦେଖନ୍ତୁ ପୁରା ରିଏଲ୍ କୋଶ୍ଚିନ୍ ପିଲାମାନେ ଫେକ୍ କିଏ ଭାବନ୍ତୁନି, ଫେକ୍ ବି କମେଣ୍ଟ କରନ୍ତୁନି କି ଭିଡ଼ିଓ ଛାଡ଼ି ଯାଆନ୍ତୁନି। ଏକ୍ଜାମ୍ରେ ଆସିଲା ପରେ ଦେଖିପାରିବେ। ଏହା ନିଶ୍ଚୟ ପଡ଼ିଥିବେ ଏକ୍ଜାମ୍ରେ। ତାପରେ ଦେଖନ୍ତୁ ସାର୍ବଜନୀନ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ? କେଉଁ ସଂସ୍ଥାରେ ଏହା କାର୍ଯ୍ୟକାରୀ ହୋଇଥିଲା? ଆଦର୍ଶ ନିର୍ବାଚନ ଆଚରଣ ବିଧି କହିଲେ କ'ଣ ବୁଝ? ଏହା କିଏ ଲାଗୁ କରିଥିଲା? ପିଲାମାନେ ଦେଖିପାରୁଥିବେ 100% ରିଏଲ୍ କୋଶ୍ଚିନ୍। ଦେଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବି ଯେତିକି କୋଶ୍ଚିନ୍ ରହିଲା ଭୂଗୋଳର ଇତିହାସର ମୁଁ ନେଇକି ଆସିଯିବି ଆଉ ଗୋଟେ ଭିଡ଼ିଓରେ। ଏଥର ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ରିଏଲ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ। 1K ସବସ୍କ୍ରାଇବ୍ କଲେ ହିଁ ଆଉ ଯେତିକି କୋଶ୍ଚିନ୍ ଆଉ ଆନ୍ସର ଭିଡ଼ିଓ ଆଣିବି। ଆଜି ରାତି ମଧ୍ୟରେ 5K କମ୍ପ୍ଲିଟ୍ କରିଦିଅ ନା ନାହିଁ ଆପଣ? ଯଦି 5K କମ୍ପ୍ଲିଟ୍ ହେଇଯାଉଛି ଅବଜେକ୍ଟିଭ୍ ମଧ୍ୟ ଭିଡ଼ିଓ ଆଣିବି। କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ। ଅବଜେକ୍ଟିଭ୍ ଭିଡ଼ିଓ ବି ଆଣିବି। ଆହୁରି ରିଏଲ୍ କୋଶ୍ଚିନ୍ ଥୁଆ ହେଉଛି ପିଲାମାନେ। ଚାଲନ୍ତୁ ଭିଡ଼ିଓ ଏତିକି ରଖିବା। ପିଲାମାନଙ୍କୁ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ରାତି ଭିତରେ 5K ଯେମିତି କମ୍ପ୍ଲିଟ୍ ହେଲେ ଆପଣ ଅବଜେକ୍ଟିଭ୍ ମଧ୍ୟ ଭିଡ଼ିଓ ଆଣିବି। କିଏ ବି ଫେକ୍ ବୋଲି ଭାବନ୍ତୁନି ପିଲାମାନେ। ଚାଲନ୍ତୁ ଭିଡ଼ିଓ ରଖିବା। ଜୟ ଜଗନ୍ନାଥ।